ଆଜି ଆମେ ଏକ ବହୁତ ଗଭୀର ଆଉ ରୋଚକ ଯୌଗିକ ଧାରଣା ବିଷୟରେ କଥା ହେବା, ଓଜସ୍। ଆମ ଭିତରେ ଥିବା ଜୀବନ ଶକ୍ତିର ଏହି ରହସ୍ୟକୁ ଆମେ ଓଜର କିମିଆ ଲେଖା ଆଧାରରେ ବୁଝିବାକୁ ଚେଷ୍ଟା କରିବା। ଦେଖିବା କେମିତି ଏହି ଶକ୍ତି ଆମ ଜୀବନକୁ ବଦଳାଇ ଦେଇପାରେ। ତ ଆସନ୍ତୁ ସିଧା ପ୍ରଶ୍ନରୁ ହିଁ ଆରମ୍ଭ କରିବା। ଆମେ କ'ଣ ଅଜାଣତରେ ଆମ ମସ୍ତିଷ୍କର ସବୁଠାରୁ ମୂଲ୍ୟବାନ ଇନ୍ଧନକୁ ବର୍ବାଦ କରି ଚାଲିଛେ? ଚାଲନ୍ତୁ ଜୀବନ ଶକ୍ତିର କ୍ଷୟ ପଛରେ ଥିବା ସେହି ଚାଞ୍ଚଲ୍ୟକର ବିଜ୍ଞାନକୁ ଟିକେ ଭଲ ଭାବେ ବୁଝିବା। ଆଗକୁ ଆମେ କ'ଣ ସବୁ ଦେଖିବା? ଆମେ ଆରମ୍ଭ କରିବା ସୁଖ ପରେ ଆସୁଥିବା ଦୁଃଖରୁ। ତାପରେ ମସ୍ତିଷ୍କ ଆଉ ଜୀବନ ଶକ୍ତିର ସମ୍ପର୍କକୁ ବୁଝିବା, ଏହି ଶକ୍ତିର ପ୍ରକୃତ ମୂଲ୍ୟ କ'ଣ ତାହା ଜାଣିବା, ଆଉ ତାପରେ ଏହାକୁ କେମିତି ଉପରକୁ ନିଆଯାଇପାରିବ ସେ ବିଷୟରେ ଦେଖିବା। ଏହିପାଇଁ ଥିବା କିଛି ନିୟମ ଆଉ ଶେଷରେ ଏହାର ଅନ୍ତିମ ରୂପାନ୍ତରଣ ବିଷୟରେ ଆଲୋଚନା କରିବା। ହଉ, ତେବେ ଚାଲନ୍ତୁ ପ୍ରଥମ ଭାଗକୁ ଯିବା। ଆସନ୍ତୁ ବୁଝିବା ସୁଖ ପରର ଦୁଃଖକୁ। ଏହା ଏକ ସାଧାରଣ ଅନୁଭବ ହୋଇପାରେ, କିନ୍ତୁ ଏହା ପଛର କାରଣ ବହୁତ ଗଭୀର। ଗୋଟେ ବହୁତ ପୁରୁଣା ଲାଟିନ୍ କଥା ଅଛି, ଯାହାର ଅର୍ଥ ହେଲା ପ୍ରତ୍ୟେକ ପ୍ରାଣୀ ଚରମ ସୁଖର ମୁହୂର୍ତ୍ତ ପରେ ଦୁଃଖ ଅନୁଭବ କରେ। କିନ୍ତୁ କଥା ହେଉଛି, ଏଇ ଯୋଉ ଦୁଃଖ, ଏହା କୌଣସି ମାନସିକ ଦୁର୍ବଳତା ନୁହେଁ, ବରଂ ଲେଖା ଅନୁସାରେ ଏହା ହେଉଛି ଜୈବିକ ଦେବାଳିଆପଣର ଏକ ସଂକେତ, ଯେତେବେଳେ ଆମର ମୂଲ୍ୟବାନ ଜୀବନ ଶକ୍ତି ଶରୀରରୁ ବାହାରି ଯାଇଥାଏ। ଆଉ ଏବେ ଆସୁଛି ସବୁଠୁ ଆଶ୍ଚର୍ଯ୍ୟ କଲା ଭଳି କଥା, ଆମ ମସ୍ତିଷ୍କ ଆଉ ଆମ ପ୍ରଜନନ ତରଳ ପଦାର୍ଥ ଭିତରେ ଥିବା ଏକ ଗୁପ୍ତ ସମ୍ପର୍କ। ଦେଖନ୍ତୁ, ଆମ ମସ୍ତିଷ୍କ ଗୋଟେ ଖାସ୍ ତରଳ ପଦାର୍ଥରେ ଭାସୁଥାଏ, ଯାହା ତା ପାଇଁ ଏକ ସୁରକ୍ଷା କବଚ ଭଳି। ଆଉ ଆଶ୍ଚର୍ଯ୍ୟର କଥା କ'ଣ ଜାଣନ୍ତି? ବୈଜ୍ଞାନିକମାନେ କହୁଛନ୍ତି ଯେ ଏହାର ଆଉ ବୀର୍ଯ୍ୟର ରାସାୟନିକ ଗଠନ ପ୍ରାୟ ପ୍ରାୟ ଏକା ଭଳି। ତେବେ କ'ଣ ଏଇଟା ଖାଲି ଏକ ସଂଯୋଗ? ଯୋଗ ବିଜ୍ଞାନରେ ନା ଏହାକୁ କୁହାଯାଏ ସୋମାରସ। ଏହାର ସିଧାସିଧା ମାନେ ହେଲା ଆମର ବୁଦ୍ଧି ଆଉ ଆମର ସବୁଠୁ ମୂଳ ଶକ୍ତି, ମାନେ ପ୍ରଜନନ ଶକ୍ତି, ଏ ଦୁଇଟା ଅଲଗା ନୁହନ୍ତି, ଗୋଟେ ମୁଦ୍ରାର ଦିଟା ପଟ ଭଳି। ଆଚ୍ଛା, ଯଦି ଏ ଶକ୍ତି ଏତେ ଦାମୀ, ତେବେ ଭାବନ୍ତୁ ତ ଆମ ଶରୀରକୁ ଏହାକୁ ତିଆରି କରିବା ପାଇଁ କେତେ କଷ୍ଟ କରିବାକୁ ପଡୁଥିବ। ଚାଲନ୍ତୁ ଏହାର ପ୍ରକୃତ ମୂଲ୍ୟ ବିଷୟରେ ଜାଣିବା। ମୂଳ ଲେଖାରେ ଗୋଟେ ବଢ଼ିଆ ଉଦାହରଣ ଅଛି। ଭାବନ୍ତୁ ତ, ହଜାର ହଜାର ଆଖୁଗଛରୁ ରସ କାଢ଼ି ତାକୁ ଘଣ୍ଟେ ଘଣ୍ଟା ଧରି ଫୁଟେଇଲା ପରେ ଯାଇ ମୁଠାଇ ଚିନି ମିଳେ। ଠିକ୍ ସେମିତି ଆମେ ଯାହା ଖାଉଛେ, ତାହା ମାସ ମାସ ଧରି ଶରୀର ଭିତରେ ଅଲଗା ଅଲଗା ସ୍ତର ଦେଇଯାଇ ଶେଷରେ ସେହି ମୂଲ୍ୟବାନ ଓଜସ୍ରେ ପରିଣତ ହୁଏ। ତେବେ ଯେତେବେଳେ ଏତେ କଷ୍ଟରେ ତିଆରି ହେଇଥିବା ଶକ୍ତି ନଷ୍ଟ ହୁଏ, କ'ଣ ହୁଏ? ଆଜିକାଲି ଯୋଉ ଗୋଟେ ସାଧାରଣ ସମସ୍ୟା ଦେଖାଯାଉଛି, ବ୍ରେନ୍ ଫଗ୍, ମାନେ ମୁଣ୍ଡଟା କାମ କରୁନି, କିଛି ମନେ ରହୁନି, କୌଣସି କାମରେ ମନ ଲାଗୁନି, ଆତ୍ମବିଶ୍ୱାସ କମିଯାଉଛି, ଏସବୁ ଏହାରି ଫଳ ହୋଇପାରେ। ସିଧା କଥା, ଏହା ହେଉଛି ଗୋଟେ ଡିସଚାର୍ଜ ବ୍ୟାଟେରୀର ଲକ୍ଷଣ। ବ୍ୟାଟେରୀରେ ଚାର୍ଜ ନଥିଲେ ମୋବାଇଲ ଚାଲିବନି। ସେମିତି ଶରୀରରେ ଶକ୍ତି ନଥିଲେ ମସ୍ତିଷ୍କ ବି ଠିକ୍ ଭାବେ କାମ କରିବନି। ଆଉ ଯଦି ଆମେ ବିଜ୍ଞାନ ଦୃଷ୍ଟିରୁ ଦେଖିବା, ତେବେ ଏହି ତରଳରେ ଥାଏ ଲେସିଥିନ୍ ଆଉ ଫସ୍ଫରସ୍। ଏ ଦୁଇଟା ଜିନିଷ ଆମ ସ୍ନାୟୁମାନଙ୍କ ପାଇଁ ସେତିକି ଜରୁରୀ, ଯେତିକି ବିଜୁଳି ପାଇଁ ତମ୍ବା ତାର। ହଉ, ଏତି ସବୁ ତ ଗଲା ସମସ୍ୟା କଥା। ଏବେ ଆସନ୍ତୁ ସମାଧାନ ଦିଗକୁ। କେମିତି ଏହି ଶକ୍ତିର ପ୍ରବାହକୁ ତଳଆଡୁ ମୋଡ଼ି ଉପରକୁ ନେଇହେବ? ଯୋଗରେ ଏଥିପାଇଁ ଗୋଟେ ଶବ୍ଦ ଅଛି, ଊର୍ଦ୍ଧ୍ୱରେତା। ଏହାର ମାନେ ହେଲା ଆମେ ନିଜ ଚେତନା ଦ୍ୱାରା ଶକ୍ତିର ପ୍ରବାହକୁ ତଳକୁ ଯିବାକୁ ନ ଦେଇ ତାକୁ ଉପରକୁ, ମାନେ ଆମ ମସ୍ତିଷ୍କ ଆଡ଼କୁ ପଠେଇବା। ଆଉ ଯେତେବେଳେ ଏହା ହୁଏ, ସେହି ସାଧାରଣ ଶକ୍ତି ବଦଳିଯାଏ ବୁଦ୍ଧି ଆଉ ସୃଜନଶୀଳତାରେ। ଆଉ ଏହି ପୂରା କାମରେ ଆମ ମେରୁଦଣ୍ଡର ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏହା ଖାଲି କେଇ ଖଣ୍ଡ ହାଡ଼ ନୁହେଁ, ଏହା ହେଉଛି ସେହି ସିଢ଼ି ଯାହା ଶକ୍ତିକୁ ତଳୁ ଉପରକୁ ନେଇଯାଏ ଆଉ ଜଣେ ସାଧାରଣ ମଣିଷକୁ ଅସାଧାରଣ କରିଦିଏ। କିନ୍ତୁ ପ୍ରଶ୍ନ ହେଉଛି, ଏହାକୁ ନିଜ ଜୀବନରେ ଲାଗୁ କରିବା କେମିତି? ଏଥିପାଇଁ ଏହି ଲେଖାରେ ଚାରୋଟି ବହୁତ ସରଳ କିନ୍ତୁ ଶକ୍ତିଶାଳୀ ନିୟମ ବିଷୟରେ କୁହାଯାଇଛି। ପ୍ରଥମ ନିୟମ ହେଲା ସାତ୍ତ୍ୱିକ ଖାଦ୍ୟ, ଯେମିତିକି ତାଜା ଫଳ, କ୍ଷୀର, ଘିଅ। ଏସବୁ ଖାଇଲେ କ'ଣ ହୁଏ ନା, ସେହି ଜୀବନ ଶକ୍ତି ଗାଢ଼ ହୋଇଯାଏ। ଭାବନ୍ତୁ, ପାଣିକୁ ଢାଳିବା ସହଜ ନା ମହୁକୁ? ଠିକ୍ ସେମିତି ଶକ୍ତି ଯେତେ ଗାଢ଼ ହେବ, ତାକୁ ଶରୀର ଭିତରେ ରଖିବା ସେତେ ସହଜ ହେବ। ଦ୍ୱିତୀୟ ନିୟମ, ମାନସିକ ଉପବାସ। ମାନେ ଆମ ଆଖି ଆଉ କାନ ପାଇଁ ଆମକୁ ଜଗୁଆଳି ହେବାକୁ ପଡ଼ିବ। ଆମେ କ'ଣ ଦେଖୁଛୁ, କ'ଣ ଶୁଣୁଛୁ, ସେଇଟା ବହୁତ ଜରୁରୀ, କାରଣ ମନ ଯାହା ବିଷୟରେ ଭାବିବ, ଶରୀରର ଶକ୍ତି ସେଇ ଆଡ଼କୁ ହିଁ ଦୌଡ଼ିବ। ତୃତୀୟ ନିୟମଟା ଶରୀର ସହିତ ଜଡ଼ିତ। ସବୁବେଳେ ମେରୁଦଣ୍ଡକୁ ସିଧା ରଖିବା, ବସିଲା ବେଳେ ହେଉ କି ଚାଲିଲା ବେଳେ, କାରଣ ଏହି ମେରୁଦଣ୍ଡ ହିଁ ତ ସେହି ପାଇପ୍ ଯାହା ଭିତରେ ଶକ୍ତି ଉପରକୁ ଯିବ। ପାଇପ୍ ଯଦି ବଙ୍କା ଥିବ, ତେବେ ପ୍ରବାହରେ ଅସୁବିଧା ହେବ ନା? ଆଉ ଚତୁର୍ଥ ନିୟମଟା ଶୁଣିବାକୁ ଟିକେ ଅଲଗା ଲାଗିପାରେ। ରାତିରେ ଶୋଇବାକୁ ଯିବା ଆଗରୁ ପାଦ ତଳିବାକୁ ଟିକେ ଠାଣ୍ଡା ପାଣିରେ ଧୋଇଦବା। କୁହାଯାଏ, ଏମିତି କଲେ ଶରୀରର ତଳଭାଗରେ ଥିବା ଅଧିକ ଗରମ ଉପରକୁ, ମାନେ ମସ୍ତିଷ୍କ ଆଡ଼କୁ ଟାଣି ହୋଇଯାଏ, ଆଉ ଏହା ଶକ୍ତିକୁ ଉପରକୁ ଉଠିବାରେ ସାହାଯ୍ୟ କରେ। ତେବେ ଏବେ ଆସନ୍ତୁ ସବୁ କଥାର ସାରାଂଶକୁ। ଏହା ହେଉଛି ସେହି ପ୍ରକୃତ କିମିଆ ଯାହା କୋଇଲାକୁ ହୀରାରେ ବଦଳେଇ ଦେବାର କ୍ଷମତା ରଖେ। ଗୋଟେ ବହୁତ ପୁରୁଣା ସଂସ୍କୃତ ଶ୍ଲୋକ ଅଛି, ଯାହା ଏହି କଥାର ଗଭୀରତାକୁ ବୁଝେଇ ଦିଏ। ମରଣମ୍ ବିନ୍ଦୁ ପାତେନ ଜୀବନମ୍ ବିନ୍ଦୁ ଧାରଣାତ୍। ଏହାର ଅର୍ଥ ହେଲା, ଏହି ଜୀବନ ସାରର କ୍ଷୟ ହିଁ ମୃତ୍ୟୁ ସଙ୍ଗେ ସମାନ, ଆଉ ଏହାକୁ ଧାରଣା କରିବା ତାହା ହିଁ ପ୍ରକୃତ ଜୀବନ। ତେବେ ଶେଷରେ ପ୍ରଶ୍ନ ଏଇଆ, ଆମେ କ'ଣ ଖାଲି ଏକ ମେସିନ୍ ହୋଇ ରହିଯିବା, ଯାହାର କାମ କେବଳ ଖାଦ୍ୟକୁ ପ୍ରକ୍ରିୟାକରଣ କରିବା, ନା ନିଜ ଶକ୍ତିର ମାଲିକ ହୋଇ ସେହି ଶକ୍ତିକୁ ବୁଦ୍ଧି, ପ୍ରତିଭା ଆଉ ଆତ୍ମବିଶ୍ୱାସରେ ବଦଳେଇବା? ନିଷ୍ପତ୍ତି ସମ୍ପୂର୍ଣ୍ଣ ଆମ ନିଜର।